ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ନ୍ୟୁଜ୍ ଖବର ନେଇ ଆସିବି। ଆସନ୍ତୁ ଆଜି ପ୍ରଥମ ଅପଡ଼େଟ୍ର ନ୍ୟୁଜ୍ ଖବର ଜାଣିନେବା। ଝିଅ ଥିଲେ ବାପା ମାଆଙ୍କୁ ମିଳିବ 2 ଲକ୍ଷ ଟଙ୍କା, ସରକାର ଦେଉଛନ୍ତି ବମ୍ପର ଅଫର। ଦେଶରେ ଝିଅଙ୍କ ସଂଖ୍ୟା ବୃଦ୍ଧି ପାଇଁ ସରକାର ଅନେକ ପ୍ରକାର ନିୟମ ଆଣୁଛନ୍ତି। ରାଜ୍ୟ ସରକାର ଏହିପରି ନିୟମ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ଝିଅ ସନ୍ତାନ ଜନ୍ମ ହୁଏ, ତେବେ ଝିଅଙ୍କୁ ବାପା ମାଆଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ଝିଅ ସନ୍ତାନ ଜନ୍ମ ହୁଏ, ତେବେ ତୁରନ୍ତ ଏହି ଯୋଜନା ମାଧ୍ୟମରେ ସୁରକ୍ଷା ହାସଲ କରିପାରିବେ। ଏ ଯୋଜନାର ନାମ ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ଏହା ପିଲାମାନଙ୍କ ପିତାମାତାଙ୍କୁ ବହୁତ ଉପକୃତ କରିବ। ଏହା ଏକ ସବସିଡି ଯୋଜନା, ଯାହାକି ପିଲା ଜନ୍ମ ପରେ ପିତାମାତାଙ୍କୁ ଦିଆଯିବ। କନ୍ୟା ଶିଶୁ, ବାଳିକା ଶିଶୁ କନ୍ୟା କଲ୍ୟାଣ ପାଇଁ, ବାଳିକା ଶିଶୁ କଲ୍ୟାଣ ପାଇଁ ସରକାର ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଭାଗ୍ୟଲକ୍ଷ୍ମୀ ଯୋଜନା ଏହାର ଅଂଶ ଭାବରେ କର୍ଣ୍ଣାଟକ ସରକାର ଦ୍ୱାରା ପରିଚାଳିତ ହୋଇଛି। ଭାଗ୍ୟଲକ୍ଷ୍ମୀ ଯୋଜନାରେ 21 ବର୍ଷ ପୂରଣ କରିଥିବା ଜଣେ ଝିଅ ଛୁଆ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି। ଶିଶୁଙ୍କ ବାର୍ଷିକ ଆୟ 2 ଲକ୍ଷରୁ କମ୍ ଭାରତୀୟ ନାଗରିକ ଏକ ଯୋଜନା ପାଇଁ ଯୋଗ୍ୟ। ଗୋଟିଏ ପରିବାର ଦୁଇ କନ୍ୟା ଶିଶୁ ଏହି ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ। ଏହି ଯୋଜନାରେ ଯୋଗ ଦେବା ପାଇଁ ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରନ୍ତୁ। ଶିଶୁର ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ଆଧାର କାର୍ଡ଼, ଜାତି ପ୍ରମାଣପତ୍ର, ଫୋନ୍ ନମ୍ବର, ବ୍ୟାଙ୍କ ଆକାଉଣ୍ଟ number ଦେବାକୁ ପଡ଼ିବ। ଶିଶୁମାନଙ୍କ ଜନ୍ମ 2006 ମାର୍ଚ୍ଚ 31 ପରେ ଜନ୍ମ ହୋଇଥିବା ଦରକାର। 4 ଦିନ ପରେ ବଡ଼ ବର୍ଷା, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବଢ଼ୁଛି ତାପମାତ୍ରା। ଧୀରେ ଧୀରେ ଗରମ ହେବା ଆରମ୍ଭ ହୋଇଗଲାଣି। ଦିନ ଦ୍ୱିପ୍ରହର ବେଳକୁ ପାରଦ ସାମାନ୍ୟ ଠାରୁ ରହୁଛି ଅଧିକ। ସେହିପରି ରାତିରେ ବି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଓଡ଼ିଶା ବଙ୍ଗୋପସାଗର ଏକ ଲଘୁଚାପ ସୃଷ୍ଟି ଯୋଗୁଁ ଶୁଷ୍କ ଜଳୀୟ ବାଷ୍ପ ପରିମାଣରେ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ଏଣୁ କୁହୁଡ଼ି ଓ ତାପମାତ୍ରା ବୃଦ୍ଧି ଘଟୁଥିବା ବେଳେ ସୋମବାର ଭୁବନେଶ୍ୱରରେ 31.7, କଟକରେ 30 ସେଲସିୟସ ତାପମାତ୍ରା ରହିଥିଲା। ପାଣିପାଗ ଅନୁଯାୟୀ ଫେବୃଆରୀ 5 ଓ 6 ତାରିଖ ସକାଳେ ପଞ୍ଜାବ, ହରିୟାଣା ଓ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେହିପରି ଫେବୃଆରୀ 10 ତାରିଖ ବେଳକୁ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 10 ତାରିଖ ବେଳକୁ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ହେଲେ ତାପମାତ୍ରା କମିବାର ପରିବର୍ତ୍ତନ ଦେଖିବାକୁ ମିଳିବ।